ବିନା କମ୍ପ୍ରମାଇଜରେ ଅଭିନୟ କରିବା ଅସମ୍ଭବ କି? କାଷ୍ଟିଂ କାଉଚ୍ ଝଡ଼କୁ ନେଇ ଅଲିଉଡ଼ର ଲାଗି ରହିଥିବା କମ୍ପନ। ଅଭିନେତ୍ରୀ ପ୍ରକୃତି ମିଶ୍ର ହୁଅନ୍ତୁ ଅଥବା ଜସ୍ମିନ ରଥ, ରୂପଶ୍ରୀ ପଣ୍ଡା ହୁଅନ୍ତୁ ଅଥବା ରାଣୀ ପ୍ରିୟଦର୍ଶନୀ, ନବାଗତା ଅଭିନେତ୍ରୀଙ୍କ କାଷ୍ଟିଂ କାଉଚ୍ ଅଭିଯୋଗ ବଢ଼ି ଚାଲିଛି। ତାଲିକା କୌଣସି ଥାନା କି କୋର୍ଟ କଚେରୀ ନୁହେଁ, ବରଂ ମିଡ଼ିଆ ଆଗରେ ଅଭିଯୋଗ ଆଣି ବିବାଦ ଛିଡ଼ା କରିଛନ୍ତି। ସେ ଯାହା ବି ହେଉ, ଅଲିଉଡ଼ କାଷ୍ଟିଂ କାଉଚ୍ ଟ୍ରେଣ୍ଡ ପଛର କାର୍ପଟଦାର କିଏ ଓ କାହିଁକି ଏହାକୁ ରୋକାଯାଇ ପାରୁନାହିଁ, ତାକୁ ନେଇ ଏବେ ମୁଣ୍ଡ ଟେକିଛି ବଡ଼ ବିତର୍କ। ଅଭିନୟ ପାଇଁ ପୁଣି ସେଇ କମ୍ପ୍ରମାଇଜ କଥା ଶୁଣି ସେଇ କାଷ୍ଟିଂ କାଉଚ୍ ଅଭିଯୋଗର ବ୍ୟଥା। ଅଭିନେତ୍ରୀ ପ୍ରକୃତି ମିଶ୍ର ଧାରାରେ ଆସିଲେ ଅଲିଉଡ଼ର 100ରୁ 101% କାଷ୍ଟିଂ କାଉଚ୍ ଅଭିଯୋଗ ଆଣି ବର୍ଷିଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶନୀ। କହିଛନ୍ତି, କମ୍ପ୍ରମାଇଜ ନ କଲେ ନବାଗତା ଅଭିନେତ୍ରୀଙ୍କୁ ମିଳେନି ଅଭିନୟ ସୁଯୋଗ। ଗତ କିଛି ଦିନ ତଳେ ପ୍ରକୃତି ମିଶ୍ର, ଜସ୍ମିନ ରଥ, ପୁପୁଲ ଭୂୟାଁଙ୍କ ଏଭଳି ଅଭିନେତ୍ରୀ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ୍ ପ୍ରସଙ୍ଗ ଉଠାଇ କମ୍ପନ ସୃଷ୍ଟି ହୋଇଥିବା ବେଳେ ଏବେ ଅଲିଉଡ଼ ମୁଣ୍ଡ ଅପବାଦ ପାହାଡ଼ ଛିଡ଼ା କରିଛନ୍ତି। ଅଭିନେତ୍ରୀ ରାଣୀ ନିଜ ଅଙ୍ଗେ ନିଭା କାହାଣୀ ବଖାଣିବା ସହ କହିଛନ୍ତି, ଯିଏ ବି କମ୍ପ୍ରମାଇଜ କାମ କରିଥିବ, ଅଭିନେତ୍ରୀ ଆଜି ଆଗଧାଡ଼ିରେ ରହି ସୁପର ହିଟ୍ ହୋଇଛନ୍ତି। ତେବେ ଅଭିଯୋଗ ଯଦି ସତ, ତାହେଲେ ଅଲିଉଡ଼ରେ ଅଭିନୟ ନାଁରେ କାହିଁକି କରାଯାଉଛି କାଷ୍ଟିଂ କାଉଚ୍? ଅଲିଉଡ଼ ଏହି କଳଙ୍କିତ ଟ୍ରେଣ୍ଡ ପଛରେ କେଉଁମାନେ କର୍ପଟଦାର? କାହିଁକି କାଷ୍ଟିଂ କାଉଚ୍ ଭଳି ଅପବାଦ ମୁଣ୍ଡାଉଛି ଅଲିଉଡ଼? ସିନେ ପ୍ରଯୋଜକ ଓ ନିର୍ଦ୍ଦେଶକ ଯଦି, ତେବେ ସେମାନେ ବିରୋଧରେ କାହିଁକି ପଦବୀ ଭାବରେ ଆଇନ ନିଆଯାଉନାହିଁ? ସିନେ ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନଙ୍କୁ କାଷ୍ଟିଂ କାଉଚ୍ ପାଇଁ କିଏ କାହିଁକି ଦେଉଛନ୍ତି ପ୍ରଶ୍ରୟ? କାଷ୍ଟିଂ କାଉଚ୍ ଶିକାର ନବାଗତା ଅଭିନେତ୍ରୀମାନେ ଦୃଢ଼ ହସ୍ତରେ ଦମନ ନ କରି ସୋସିଆଲ ମିଡ଼ିଆରେ କିମ୍ବା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମୁହଁ ଖୋଲି ନୀରବ ରହୁଛନ୍ତି କାହିଁକି? ଏଭଳି ନାନା ପ୍ରଶ୍ନ ଏବଂ ନାନା ଚର୍ଚ୍ଚା ଭିତରେ କାଷ୍ଟିଂ କାଉଚ୍ ଅଭିଯୋଗ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ରୂପଶ୍ରୀ ପଣ୍ଡା। କହିଛନ୍ତି, କାଷ୍ଟିଂ କାଉଚ୍ ପାଇଁ କେବଳ ପ୍ରଯୋଜକ କିମ୍ବା ନିର୍ଦ୍ଦେଶକ ଦାୟୀ ନୁହନ୍ତି, ଝିଅମାନେ ବି ସମ ପରିମାଣରେ ଦାୟୀ। ଝିଅମାନେ ନ ଚାହିଁଲେ କାଷ୍ଟିଂ କାଉଚ୍ ଅସମ୍ଭବ। କାଷ୍ଟିଂ କାଉଚ୍ ବାହାନାରେ ନେଇ ଝିଅମାନଙ୍କୁ ବି ପ୍ରଡ୍ୟୁସରଙ୍କୁ ଫସାଇଛନ୍ତି। ଅଲିଉଡ଼ ଜଗତରେ ନିଜ ଅଭିନୟରେ ପରାକାଷ୍ଠା, ସଂଯମତା ଆଉ ସହନଶୀଳତା ପାଇଁ ଅନେକ ଅଭିନେତ୍ରୀ ମାଇଲ ଖୁଣ୍ଟ ଛିଡ଼ା କରିଛନ୍ତି। ସେତେବେଳେ ନା ସେଭଳି କୌଣସି କାଷ୍ଟିଂ କାଉଚ୍ ଅଭିଯୋଗ ଆସୁଥିଲା, ନା ପ୍ରସଙ୍ଗ ଉଠୁଥିଲା। ତେବେ କିନ୍ତୁ ସେଥିରେ ବ୍ୟତିକ୍ରମ ଘଟୁଥିବା ବେଳେ କାଷ୍ଟିଂ କାଉଚ୍ ଅଭିଯୋଗ ଏକ ଖରାପ ପରମ୍ପରା ସୃଷ୍ଟି କରିଥିବା କହିଛନ୍ତି ସିନେ ସମୀକ୍ଷକ। ଅଭିନେତ୍ରୀ ମୌସୁମୀ ବି ଏ ନେଇ ମୁହଁ ଖୋଲିଛନ୍ତି। ଅପେକ୍ଷାରେ ଜାରି ରହିଥିବା କାଷ୍ଟିଂ କାଉଚ୍ ଅଭିଯୋଗର ଟ୍ରେଣ୍ଡ ଆଗକୁ କି ରୂପ ନେଉଛି ଏବଂ ଅଭିଯୋଗର ଅଭିଶାପକୁ କେତେ ମୁକୁଳୁଛି ଅଲିଉଡ଼, ଆସନ୍ତୁ ପରବର୍ତ୍ତୀ ନ୍ୟୁଜ୍ରେ ଆମେ ଶୁଣିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସଜାଗ ନ୍ୟୁଜ୍ ଓଡ଼ିଶା।